आजि चलित टी20 विश्वकप्र ट्रफी टक्कर टाइटल पई मुहामुही हेबे न्यूजीलैंड एवं ऑस्ट्रेलिया मिलिब नुआ चैंपियन दल। आज संध्या 7:30 रे दुबई आंतर्जातीय क्रिकेट स्टेडियम रे एही मैच खेला जिवो। गोटिए पटे प्रथम थर पई टी20 विश्वकप फाइनल रे प्रवेश करितबा न्यूजीलैंड रहितबा बेले अन्य पटे रहिछि ऑस्ट्रेलिया। शेष थर पई 2010 रे टी20 विश्वकप फाइनल रे प्रवेश करितला ऑस्ट्रेलिया किंतु विजयी हेबारु वंचित होइतला। चलित वर्ष उभय टीम का टी20 विश्वकप यात्रा चमत्कार रही। दुहे सेमीफाइनाल रे चमत्कार प्रदर्शन करी फाइनल रे प्रवेश करिसेंती। टी20 विश्वकप रे न्यूजीलैंड एवं ऑस्ट्रेलिया मुहामुही होइतबा बेले विजय न्यूजीलैंड हाथ रे लागिथिला। उभय दल 2015 रे आईसीसी दिनिकिया विश्वकप फाइनल रे लढै करिथिले जेंतरे ऑस्ट्रेलिया विजयी होइतला। 2015 परे आईसीसी इवेंट रो फाइनल रे आजि पुणी थरे दुई दल मुहामुही हेबे। न्यूजीलैंड 2015 फाइनल रो प्रतिशोध नेबाकु प्रयास करिबो। ଏବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଶାନ୍ତ ସାହୁ। ସୁଶାନ୍ତ, ଆଜି ଟି20 ବିଶ୍ୱକପ୍ର ଫାଇନାଲ୍ ମ୍ୟାଚ୍ କେମିତି ଦେଖୁଛନ୍ତି? ଲୋକମାନଙ୍କ ଭିତରେ କେତେ ଖୁସି ଅଛନ୍ତି ଲୋକମାନେ? ନିଶ୍ଚିତ ଭାବେ ଦେଖନ୍ତୁ ମନ୍ଦାକିନୀ, ଆପଣ ଯୋଉ କିଛି ସମୟ ପୂର୍ବରୁ କହୁଥିଲେ ଦୁଇଟି ଯାକ ଦେଶ ଯଦି କହିବା, ଦୁଇଟି ଯାକ ଦେଶ ଏଇ ଯୋଉ ଟୁର୍ଣ୍ଣାମେଣ୍ଟ ଦେଖିବେ ସମ୍ପୂର୍ଣ୍ଣ ଭାବେ ଭଲ ପ୍ରଦର୍ଶନ କରି ଆସିଛନ୍ତି। ଏବଂ ଆପଣ ଦେଖିଥିବେ ନ୍ୟୁଜିଲାଣ୍ଡ ଦଳର ଯୋଉଟା ଟ୍ରମ୍ପ କାର୍ଡ ଆମେ କହିଥାଉ ଲକି ଫର୍ଗୁସନ୍ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବା ପୂର୍ବରୁ ଆହତ ହୋଇକି ଏ ଯୋଉ ଟି20 ବିଶ୍ୱକପ୍ରୁ ବାଦ ପଡିଯାଇଥିଲେ ପରେ ମଧ୍ୟ ଆପଣ ଦେଖିପାରୁଥିବେ ତାଙ୍କର ଯୋଉ ବୋଲିଂ ୟୁନିଟ୍ ରହିଛି କେତେ ସନ୍ତୁଳିତ ହୋଇକି ତାଙ୍କ ବୋଲିଂ ୟୁନିଟ୍ ରହିଛି ଏବଂ ପ୍ରତିଟି ମ୍ୟାଚ୍ରେ କୋହଳି ଭାବେ ଭଲ ପ୍ରଦର୍ଶନ କରୁଛନ୍ତି। ଅନ୍ୟପକ୍ଷରେ ଆପଣ ଅଷ୍ଟ୍ରେଲିଆ କଥା ଦେଖନ୍ତୁ, ଅଷ୍ଟ୍ରେଲିଆର ସବୁବେଳେ ପେସ୍ ଆଟାକ୍ ବହୁତ ଭଲ ରହିଥାଏ। ଅନ୍ୟପକ୍ଷରେ ତାଙ୍କ ଦଳର ଯଦି କହିବା ଯୋଉ ପ୍ରମୁଖ କିଛି ବ୍ୟାଟ୍ସମ୍ୟାନ୍ ଯୋଉମାନେ ତାଙ୍କର ଭଲ ଫର୍ମ ନଥିଲେ, ମାତ୍ର ଆପଣ ଦେଖିଥିବେ ବର୍ତ୍ତମାନ ଡେଭିଡ୍ ୱାର୍ଣ୍ଣର ତାଙ୍କର ଯୋଉ ପୁରୁଣା ଲୟ ସେ ପୁଣି ଆଉ ଥରେ ଫେରି ପାଇଛନ୍ତି। ତା ସହିତ ମ୍ୟାକ୍ସୱେଲ୍ ମଧ୍ୟ ଚମତ୍କାର ଫର୍ମରେ ଅଛନ୍ତି ଏବଂ ମାଥ୍ୟୁ ଏଡେ ଯଦି କିଛି ବିଗତ କିଛି ବର୍ଷ ଯଦି ଦେଖିବା ମାଥ୍ୟୁ ଏଡେଙ୍କ ପାଖରୁ ସେଇଭଳି ଭାବେ ଆମେ କିଛି ଭଲ ପ୍ରଦର୍ଶନ ଦେଖିନଥିଲେ, ମାତ୍ର ଆପଣ ଦେଖିଥିବେ ପାକିସ୍ତାନ ବିପକ୍ଷ ଯୋଉ ସେମିଫାଇନାଲ ମ୍ୟାଚ୍ରେ 17 ବଲ୍ ଯୋଉ ତାଙ୍କର ଯୋଉ 41 ରନ୍ର ଇନିଂସ ଯାହାଫଳରେ ଅଷ୍ଟ୍ରେଲିଆ ଫାଇନାଲରେ ପହଞ୍ଚି ପାରିଛି। ନିହାତି ଭାବେ ଏଇଟା ଗୋଟେ ତାଙ୍କୁ ବହୁତ ତାଙ୍କର ଯୋଉ ମୋରାଲ ବୁଷ୍ଟ କରିବ ଏବଂ ତାଙ୍କଠାରୁ ମଧ୍ୟ ଆଉ ଗୋଟେ ଭଲ ଇନିଂସ ମଧ୍ୟ ଅଷ୍ଟ୍ରେଲିଆ ଆଶା କରିବ। କିନ୍ତୁ ଯଦି ଉଭୟ ଦଳଙ୍କର ଯୋଉ ଷ୍ଟ୍ରେନ୍ଥ ଦେଖିବା ଏବଂ ତା ସହିତ ଏଇ ଯୋଉ ଫାଇନାଲ ମ୍ୟାଚ୍ ଯୋଉ ହଉଛି ଟସ୍ଟା ତ ନିହାତି ଭାବେ ଗୁରୁତ୍ୱପୂର୍ଣ୍ଣ ରହିବ କାହିଁକି ନା ଏଇଟା ଦୁବାଇ ଗ୍ରାଉଣ୍ଡରେ ଖେଳାଯାଉଛି। ଅନ୍ୟପକ୍ଷରେ ଯଦି ଦେଖିବା ଟିକେ ଅଷ୍ଟ୍ରେଲିଆର ପଲ୍ଲା ଭାରି ରହୁଛି, ଆପଣ ଯୋଉଟା କହୁଥିଲେ ହିଷ୍ଟ୍ରି କଥା କହୁଥିଲେ ଯୋଉଟା କି 2015 ଯୋଉଟା ଏକଦିବସୀୟ ବିଶ୍ୱକପ୍ ହଉଥିଲା ସେଇଟାରେ ଫାଇନାଲରେ ଉଭୟ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ଭେଟାଭେଟି ହେଇଥିଲେ ଏବଂ ନ୍ୟୁଜିଲାଣ୍ଡକୁ କହିବାକୁ ଗଲେ ଗୋଟେ ଅତି ସହଜରେ ପରାସ୍ତ କରିକି ଅଷ୍ଟ୍ରେଲିଆ ପଞ୍ଚମ ଥର ପାଇଁ ଏକଦିବସୀୟ ବିଶ୍ୱକପ୍ ଜିତିଥିଲା। ଏକଦିବସୀୟ ବିଶ୍ୱକପ୍ରେ ପାଞ୍ଚ ଥର ଅଷ୍ଟ୍ରେଲିଆ ଚାମ୍ପିୟନ ହୋଇସାରିଛି, ମାତ୍ର ଟି20 ସଂସ୍କରଣରେ ବର୍ତ୍ତମାନ ସୁଦ୍ଧା ଗୋଟେ ଥର ବି ଟ୍ରଫି ଜିତି ନାହିଁ। ତେଣୁ ଅଷ୍ଟ୍ରେଲିଆ ଟିମ୍ ମଧ୍ୟ ଆଶା କରିବ ଗୋଟେ ଏଇଥର ଚଳିତ ବର୍ଷ ପ୍ରଥମ ଥର ପାଇଁ ଏଇ ଯୋଉ ଟି20 ବିଶ୍ୱକପ୍ ଜିତିବା ପାଇଁ। ସେଇଭଳି ଭାବେ ନ୍ୟୁଜିଲାଣ୍ଡ ଆପଣ ଯୋଉ କହୁଥିଲେ 2015ର ପ୍ରତିଶୋଧ ନବା ଲକ୍ଷ୍ୟରେ ପୁଣି ଓହ୍ଲେଇବ। 2019ରେ ଆପଣ ଦେଖିଥିଲେ 2019ରେ ଫାଇନାଲରେ ମଧ୍ୟ ନ୍ୟୁଜିଲାଣ୍ଡକୁ ଇଂଲଣ୍ଡ ହରାଇ ଏକଦିବସୀୟ ବିଶ୍ୱକପ୍ ଜିତିଥିଲା। ଆପଣ ଦେଖିଥିବେ ସେମିଫାଇନାଲ ମ୍ୟାଚ୍ ଚଳିତ ବର୍ଷ ଟି20 ବିଶ୍ୱକପ୍ର ସେମିଫାଇନାଲ ମ୍ୟାଚ୍ ଚଳିତ ବର୍ଷ ଦୁଇଟି ଟିମ୍ ଚମତ୍କାର ପ୍ରଦର୍ଶନ କରିଛନ୍ତି ଏବଂ ଯେହେତୁ ଆଜି ମ୍ୟାଚ୍ ଅଛି 7:30 ସମସ୍ତଙ୍କ ନଜର ଏହି ମ୍ୟାଚ୍ ଉପରେ ରହିବ, ପ୍ରକୃତରେ କିଏ ବାଜିମାତ କରୁଛି। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।